ରାଧେ, ଜୟ ଜଗନ୍ନାଥ ସାଙ୍ଗମାନେ। କଥା ହେଉଛି ଏଇଆ ଯେ ଆମେ କେବେ ଆମେ ଯେଉଁମାନେ ଘରେ କଳସ ସ୍ଥାପନା କରିଛନ୍ତି ମାନେ ଏଇ ଚୈତ୍ର ନବରାତ୍ରିରେ ବା ମାଆଙ୍କୁ ଆସନ ଦେଇ, ମାନେ ପ୍ରପର୍ଲି ତାଙ୍କର ବସିବାର ଜାଗା ବାହାର କରିଛନ୍ତି, କଳସ ସ୍ଥାପନା କରିଛନ୍ତି, ଅଖଣ୍ଡ ଦୀପ ଲଗେଇଛନ୍ତି, ତାହେଲେ କେବେ ସେମାନେ ବିସର୍ଜନ କରିବେ? ତ କାଲି, କାଲି ମାନେ 27 ତାରିଖ, 27 ତାରିଖ ସକାଳୁ ଆପଣ କରିପାରିବେ। ଯେତେବେଳେ ଆପଣ କରିବେ, ରାହୁକାଳ ଆଉ ଭଦ୍ରାର ଧ୍ୟାନ ରଖିବେ ଯେ ରାହୁକାଳରେ ଯେମିତି ଆପଣ ବିସର୍ଜନ ନ କରନ୍ତି। ବିସର୍ଜନ କଲାବେଳେ ମାଆଙ୍କୁ ଆପଣ କ୍ଷମା ମାଗିବେ ଯେ ଯାହା ବି ମୁଁ ଭୁଲ କରିଛି, ମୁଁ ଅଜ୍ଞାନ, ମୁଁ ଆପଣଙ୍କ ଦାସୀ, ମୁଁ ଆପଣଙ୍କ ଝିଅ ବା ମୁଁ ଆପଣଙ୍କ ସେବିକା, ଯାହା ଭୁଲ କରିଛି ମୋତେ କ୍ଷମା କରିଦିଅନ୍ତୁ। ମୋ ଦ୍ୱାରା ଯଦି କିଛି ଭୁଲ ହେଇଛି, ଭୁଲ ତ ନିହାତି ଭାବରେ ହେବ, ଆମେ ମଣିଷ, ଭୁଲ ହେବ, ତେଣୁ ମୋତେ କ୍ଷମା କରିଦିଅନ୍ତୁ ଆଣ୍ଡ ମୁଁ ଆପଣଙ୍କ ଶରଣାପନ୍ନ, ଆଶୀର୍ବାଦ ଆଶୀର୍ବାଦ କରନ୍ତୁ। ତ ଏଇ ସରେଣ୍ଡର ଫିଲିଙ୍ଗସରେ ଆପଣ ମାଆଙ୍କୁ ବିସର୍ଜନ ବିଦାୟ ଦେବେ। ଆଉ ସେଇ ଯେଉଁ କଳସ ପାଣିକୁ ଆପଣ ଘର ସାରା ଚାରିଆଡ଼େ ଫୋପାଡ଼ିବେ। ସେ କଳ ଯେଉଁ ନଡ଼ିଆକୁ ଆପଣ ଘରର ମନ୍ଦିରରେ ରେଡ଼୍ କଲର୍ କପଡ଼ାରେ ଗୁଡ଼େଇକି ରଖିବେ। ତା ଭିତରେ ଯାହା ବି ଆପଣ କଏନ୍, ଗୁଜୁରାତି, ଯାହା ବି କମଲଗଟା, ଯାହା ବି ଆପଣ ସବୁ ପକେଇଛନ୍ତି, ସେ ସବୁକୁ ଗୋଟେ କପଡ଼ାରେ, ନାଲି କଲର୍ କପଡ଼ାରେ ବାନ୍ଧିକି ଆପଣଙ୍କ ଘରର ମନ୍ଦିରରେ ରଖନ୍ତୁ ନର୍ଥ ଇଷ୍ଟ ଡିରେକ୍ସନରେ, ନହେଲେ ଆପଣଙ୍କ ଘର ଏଣ୍ଟ୍ରାନ୍ସ ଉପରେ, ମେନ୍ ଗେଟ୍ ଉପରେ ସେଠି ଟଙ୍ଗେଇକି ରଖନ୍ତୁ। ଏଇଟା ବହୁତ ଶୁଭ ହୋଇଥାଏ। ଆଉ ଯେଉଁ ଆପଣ ଧାନ ଗଛ ଲଗେଇଥିଲେ, ସେଗୁଡ଼ାକ ସବୁ ଆପଣ କିଛିଟା ଧାନ ଆପଣଙ୍କ ଲକରରେ ଆପଣ ରଖିପାରିବେ, ଆଉ କିଛି ନଦୀରେ ଭସେଇ ଦେଇପାରିବେ, ନହେଲେ ତାକୁ କୌଣସି ଗଛ ମୂଳରେ ଆପଣ ଦେଇପାରିବେ। ତ ଏହିପରି ଭାବରେ ଆପଣ ବିସର୍ଜନ କରିବେ। ସୋ ଏହା ଥିଲା ଇନଫର୍ମେସନ୍ ଆଣ୍ଡ thank you.